କରିଛନ୍ତି। ଶିକ୍ଷାର ବାହାଘର ଠିକ କରିଦେଇଛନ୍ତି। ସେ ଏବେ ନାବାଳିକା ମଉସା। ଏ ଭୁଲ ମଉସା, ତାକୁ 21 ବର୍ଷ ହୋଇନାହିଁ ମଉସା। ନା, ଆମେ ଶିଖାର ବାହାଘର ଯେଉଁଠି ଠିକ କରିବୁ ସେଇଠି ହବ ତାର ବାହାଘର। ଆସ ସବିତା। ଶିଖାଲୋ, ଏବେ ତୋ ଭବିଷ୍ୟତ ତୋ ହାତରେ ଲୋ। ଯୋଉ ବୟସ ତୁ ପାଠ ପଢିବା କଥା ସେଇ ବୟସ ତୁ ବାହା ହଉଛୁ ଲୋ। ତୋ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତି ପଡିବ ଲୋ। ମୁଁ ଆସୁଛି ଲୋ ଏବେ। ଆସ ବାପା। ହେ ଭଗବାନ, ମୁଁ ଆଉ କଣ ପାଠ ପଢି ପାରିବିନି? ସେ ଧରିତ୍ରୀ ଦିଦିଙ୍କ ପରି ମୁଁ କଣ ପଢି ପାରିବିନି? ମୋ ଭାଗ୍ୟରେ କଣ ଏଇଆ ଲେଖା ଥିଲା? ଏବେ ଚତୁର୍ଥ ଦୃଶ୍ୟ କୃଷକର। ମାଲୋ, ବସ୍ ଟାଇମ୍ ତ ହୋଇଗଲାଣି। ସେଠି ପହଞ୍ଚି ମନ ଦେଇ ପାଠ ପଢିବୁ। ଗାଁକୁ ଫେରିଲା ଡକ୍ଟର ହେଇକି ଫେରିବୁ। ଆଉ ତୋ ବାପାର ନାଁ ରଖିବୁ। ହଁ ବାପା, ମତେ ଆଶୀର୍ବାଦ ବାପା। ମୁଁ ଯେମିତି ଗାଁକୁ ଫେରିଲା ବେଳେ ଗୋଟେ ଭଲ ଡକ୍ଟର ହେଇ ଫେରିବି ବାପା। ହଁ ଲୋ ମା, ପଇସା ପତ୍ର ଜମା ଚିନ୍ତା କରିବୁନି। ଏ ବାପା ତତେ ମଝିରେ ମଝିରେ ଦେଇ ଆସୁଥିବ ଲୋ ମା। ହଁ ବାପା, ମୁଁ ଆସୁଛି ବାପା। ଏବେ